My best of the greetings, dear learner. Today in this lesson we will discuss the educational thought of Gandhi and his unique contributions. ତାଙ୍କର ଯେଉଁ ବାୟୋସ୍କେଚ୍ ରହିଛି ତାକୁ ଆମେ ଟିକେ ଆଲୋଚନା କଲେ ଯାଇକି ଆଗକୁ ବଢ଼ିବା। ମୋହନଦାସ କରମଚାନ୍ଦ ଗାନ୍ଧୀ ସେ ଜନ୍ମ ହେଲେ ପୋରବନ୍ଦର କାଥିଆୱାଡ଼ ଡିଷ୍ଟ୍ରିକ୍ଟ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଗୁଜରାଟରେ ଅନ୍ 2 ଅକ୍ଟୋବର 1869। ତାଙ୍କୁ ବାପୁ ବୋଲି ଆମେ ସମସ୍ତେ ଡାକୁଥିଲେ। ତାଙ୍କର ବାପା କରମଚାନ୍ଦ ଗାନ୍ଧୀ ସେ ଦେୱାନ ଥିଲେ ପୋରବନ୍ଦର ଷ୍ଟେଟ୍ରେ, ସ୍ମଲ୍ ପ୍ରିନ୍ସଲି ଷ୍ଟେଟ୍ ଇନ୍ ଦ କାଥିଆୱାଡ଼ ଏଜେନ୍ସି ଅଫ୍ ବ୍ରିଟିଶ ଇଣ୍ଡିଆ। ଆଉ ତାଙ୍କର ମା ପୁତଲି ବାଇ ହୁ ୱାଜ୍ ଫ୍ରମ୍ ଏ ପ୍ରଣାମୀ ବୈଷ୍ଣବ ଫ୍ୟାମିଲି। ବାପା ହେଉଛନ୍ତି ଜୈନ ଧର୍ମରେ ବିଶ୍ୱାସ ରଖନ୍ତି, ମା ହେଉଛନ୍ତି ବୈଷ୍ଣବ ଫ୍ୟାମିଲିରୁ। ତେଣୁ ଗୋଟେ ଅଦ୍ଭୁତ ବାଲାନ୍ସ ତାଙ୍କ ଭିତରେ ରହିଛି ଜୈନିଜମ୍ ଆଣ୍ଡ ବୈଷ୍ଣବିଜମ୍ ଭିତରେ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଲୋକାଲ ହାଇସ୍କୁଲ ସେ ପଢ଼ୁଛନ୍ତି ସେତେବେଳେ ଭେରି ସ୍ଲୋ ଲର୍ଣ୍ଣର ଭାବରେ ସେ ତାଙ୍କର ଗୋଟେ ପରିଚୟ ସେଠି ରହିଥିଲା। ଭାରି ସାଇ ଥିଲେ, ସେ ଇଣ୍ଟ୍ରୋଭର୍ଟ ଟାଇପ୍ର, ଆଉ ଭେରି ହେଜିଟେଣ୍ଟ ଥିଲେ। କୌଣସି କ୍ୱେଶ୍ଚନକୁ ଏତେ ଶୀଘ୍ର ଠିଆ ହେଇକରି ଜବାବ ଦେଇପାରୁନଥିଲେ। ତାଙ୍କୁ କସ୍ତୁରବା ସହିତ ବିବାହ କରାଯାଇଥିଲା ଆଟ୍ ଦ ଏଜ୍ ଅଫ୍ 13। ଆଉ 18 ବର୍ଷ ମାଟ୍ରିକୁଲେଟ୍ ହେଇଥିଲେ ଅହମ୍ମଦାବାଦରୁ। ଲଣ୍ଡନକୁ ପଠାଗଲା ଲ ପଢ଼ିବା ପାଇଁ, ଯେଉଁଠିକି ସେ 3 ବର୍ଷ ରହିଲେ। ସେଠୁ ଫେରିବା ପରେ ସେ ପ୍ରାକ୍ଟିସ୍ କଲେ ବମ୍ବେରେ। ସେଠି ଏତେ ସକ୍ସେସଫୁଲ୍ ହେଇପାରିଲେ ନାହିଁ ଏବଂ ତାଙ୍କୁ ଫେରି ଆସିବା ପାଇଁ ପଡ଼ିଲା ତାଙ୍କର ନେଟିଭ୍ ପ୍ଲେସ୍ ଯେଉଁଟାକି ରାଜକୋଟ ଥିଲା। ରାଜକୋଟରେ ଗୋଟେ ଅଫର୍ ପାଇଲେ ଗୋଟେ ଇଣ୍ଡିଆନ୍ ଫାର୍ମରେ କାମ କରିବା ପାଇଁ, ଯାହାର ବ୍ରାଞ୍ଚ ଥିଲା ସାଉଥ ଆଫ୍ରିକାରେ। ଏଇଠୁ ଆରମ୍ଭ ହେଲା ମହାତ୍ମା ଗାନ୍ଧୀଙ୍କର ଯେଉଁ ବିରାଟ ଯାତ୍ରା। ପାଖାପାଖି 20 ବର୍ଷ ସେଇ ସାଉଥ ଆଫ୍ରିକାରେ କଟେଇଲେ ଏବଂ ସେଠି ସେ କାହା କାହା ଦ୍ୱାରା ପ୍ରଭାବିତ ହେଲେ। କୌଣସି ମହାନ ବ୍ୟକ୍ତିତ୍ୱ ହେବା ପଛରେ ବହୁତ ଲୋକଙ୍କର ହେଉଛି ଯୋଗଦାନ ରହିଥାଏ। ଫିଲସଫି ଅଫ୍ ଏଜୁକେସନକୁ ଆମେ ଯେତେବେଳେ ସମୀକ୍ଷା କରିବା ପାଇଁ ଯାଉଛନ୍ତି, ଏତେ ସହଜ ନୁହଁ ଆମେ କେମିତି ଭାବରେ ତାଙ୍କୁ ଜଷ୍ଟିସ୍ ଦେଇପାରିବା, କାରଣ ସେ ଜଣେ ବହୁବିଧ ଅନନ୍ୟ ପ୍ରତିଭା ଭାରତବର୍ଷରେ ଦେଖନ୍ତୁ 1860 ଦଶକଟା ଭାରି ଇମ୍ପୋର୍ଟାଣ୍ଟ ଥିଲା, କାରଣ ଟେଗର ଜନ୍ମ ହେଲେ 1861 ମସିହାରେ, ବିବେକାନନ୍ଦ ଜନ୍ମ ହେଇଗଲେ 1863 ମସିହାରେ, ଆଉ ମହାତ୍ମା ଗାନ୍ଧୀ ଜନ୍ମ ହେଇଗଲେ 1869 ମସିହାରେ। ତେଣୁ ଏଇଭଳି 3 ଜଣ ଅନନ୍ୟ ପ୍ରତିଭା ଯେ ଭାରତବର୍ଷ ମାନସିକତାକୁ ବଦଳାଇ ଦେଇଥିଲେ ଏବଂ ତାର ଆର୍ଥିକ, ସାମାଜିକ ଏବଂ ରାଜନୈତିକ ପରିବେଶକୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲେ, ଆଧ୍ୟାତ୍ମିକ ପରିବେଶକୁ ମଧ୍ୟ ପ୍ରଭାବିତ କରିଥିଲେ। ତେଣୁ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ଜାଣିବା। ତାଙ୍କର ଏଜୁକେସନାଲ ଥଟ୍ ଦେଖିବା ୱିଥ୍ ରେଫରେନ୍ସ ଟୁ ଏମ୍ସ, କରିକୁଲମ୍, ମେଥଡ଼ ଆଣ୍ଡ ରୋଲ୍ ଅଫ୍ ଟିଚର, ଡିସିପ୍ଲିନ୍, ଆଉ ମେରିଟ୍ସ କ'ଣ ରହିଛି, ଡିମେରିଟ୍ସ କ'ଣ ରହିଛି ଗାନ୍ଧିଆନ ଏଜୁକେସନରେ, ତାକୁ ମଧ୍ୟ ଆଲୋଚନା କରିବା। ଜଣେ ଆଦର୍ଶବାଦୀ ଭାବରେ କେମିତି ସିଏ ସ୍ପିରିଚୁଆଲ ପରଫେକ୍ସନର କଥା ଉଠେଇଛନ୍ତି, ଜଣେ ନେଚୁରାଲିଷ୍ଟ ଭାବରେ କେମିତି ଫ୍ରିଡମ୍ କଥା ଆଲୋଚନା କରୁଛନ୍ତି, ଜଣେ ପ୍ରାଗ୍ମାଟିଷ୍ଟ ଭାବରେ କେମିତି ସେ ବିଜ୍ଞାନ ଭିତ୍ତିକ ଦୃଷ୍ଟିକୋଣରେ ସମାଜରୁ କେମିତି ଭାବରେ ମୂଲ୍ୟବୋଧ ନିଆଯାଇପାରିବ ସେ କଥା କେମିତି ସେ ଜଣାଉଛନ୍ତି, ତାହା ଆମେ ଦେଖିବା। ତା ପୂର୍ବରୁ ଆମେ ଆଲୋଚନା କରିବା ହ୍ୱାଟ୍ ଆର୍ ଦ ବେସିକ୍ ଇନଫ୍ଲୁଏନ୍ସେସ୍ ଅନ୍ ଗାନ୍ଧୀ। କୌଣସି ବ୍ୟକ୍ତିତ୍ୱର ଯେତେବେଳେ ମହାନତା ସିଦ୍ଧ ହୁଏ, ସେତେ ତା ପଛରେ ଅନେକ କାରଣ ସବୁ ରହିଥାଏ। ସେ କାରଣ ଗୁଡ଼ାକ ସବୁ କ'ଣ? ପ୍ରଥମ କାରଣ ଯଦି ଆମେ ହେଉଛି ଲକ୍ଷ୍ୟ କରିବା, ତାଙ୍କର ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ଯେଉଁଟାକି ତାଙ୍କର ଅଟୋବାୟୋଗ୍ରାଫି ରହିଛି, ତା ଭିତରେ ସେ ଏଇସବୁ କଥା କହିଛନ୍ତି। ସେଇ ଭିତରୁ ମୁଁ 8-9ଟି କଥା ହେଉଛି ଉଦ୍ଧାର କରିଛି ଏବଂ ତାକୁ ଆଜି ଆଲୋଚନା କରିବା। ଥିଙ୍କର୍ସ ଲାଇକ୍ ଗାନ୍ଧୀ, ଯେଉଁଟାକି B.Ed ପିଲାମାନଙ୍କର, M.Ed ପିଲାମାନଙ୍କର, ତା ଛଡ଼ା ଯେଉଁମାନେ ଏଜୁକେସନ୍ ରିଲେଟେଡ୍ ଏକ୍ଜାମିନେସନ୍ ଆପିୟର କରୁଛନ୍ତି, ସବୁଥିରେ ଗାନ୍ଧୀ ଆଜ୍ ଏ କମ୍ପଲସରି ପାର୍ଟ ସିଲାବସ୍ରେ ରହିଛି। ଏ ସ୍କୁଲରୁ ଆରମ୍ଭ କରିକି ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁ ଜାଗାରେ ଗାନ୍ଧୀଙ୍କ କଥା ଆଲୋଚନା କଲେ ପ୍ରଥମ କଥା ମନେ ପଡ଼େ ସିମ୍ପଲ୍ ଲିଭିଂ ଆଣ୍ଡ ହାଇ ଥିଙ୍କିଂ। ତାଙ୍କର ଚିତ୍ରଟି ମଧ୍ୟ ଭାରି ନିଆରା ଚିତ୍ର। କିଛି ନାହିଁ, ଆଣ୍ଠୁ ପର୍ଯ୍ୟନ୍ତ ସେ ପିନ୍ଧିଛନ୍ତି। ଦ ହାଫ୍ ନେକେଡ୍ ଇଣ୍ଡିଆନ୍ ଫକିର ବୋଲି ତାଙ୍କୁ କହିଛନ୍ତି ବ୍ରିଟିଶର୍ସ ମାନେ। କୋଉଠି ସେ ଶିଖିଲେ ସିମ୍ପଲ୍ ଲିଭିଂ ଆଣ୍ଡ ହାଇ ଥିଙ୍କିଂ? ସେ ତାଙ୍କର ଜଣେ ବନ୍ଧୁ, ଯେଉଁଟାକି ଶ୍ରୀମଦ ରାଜାଚନ୍ଦ୍ର ବା ରାୟଚନ୍ଦ ଭାଇ ପଟେଲ ଅଛନ୍ତି, ସେ ତାଙ୍କ ପାଖରୁ ଶିଖିଲେ। ତାଙ୍କ ସହିତ ଯେ ସେ ଆଲୋଚନା କରୁଛନ୍ତି ୟୁରୋପରୁ ଫେରିକରି, ଯେ ଇଏ କେତେ ସହଜ ଏବଂ କେତେ ସରଳ ଭାବରେ ରହିପାରନ୍ତି। ତାଙ୍କର ଯେଉଁ ଆତ୍ମସିଦ୍ଧି ବୋଲି ଯେଉଁ ବହି ଅଛି ରାୟଚନ୍ଦ ଭାଇ ପଟେଲଙ୍କର,
ताको आपण जदि पढ़िबे से जने जैन विश्वासी जने मिस्टेक फिलोसोफर पाखर से शिखिले लिव इजिली एंड इन सच ए वे दैट यू कैन अटेन द लॉर्ड तेणु स्पिरिचुअल गाइड भाव आम नहीं पार रायचंद भाई पटल तापर द्वितीय नंबर देखा द प्रिंसिपल ऑफ सेल्फ रिलायंस एंड मोरल एनहांसमेंट अर्बानाइजेशन जड़े क्रिटिक थे महात्मा गांधी एंड ही वाज अ स्ट्रांग एडवोकेट ऑफ रूरल लाइफ ग्रामीण जीवन कथा से बहुत भाव आलोचना कर सेल्फ रिलायंट विलेजेस ही यूज्ड द वेरी मिनिमम रिसोर्सेस टू मीट एवरीबॉडीज नीड्स बट नॉट एनीबॉडीज वांट अति कम रे समस्त पाखरे फूड शेल्टर एंड क्लॉथ खाद्य बासगृह आउ वस्त्र हेले तो हेनी ता सहित सम्मान सहित बंचा दरकार ये चारोटी जिनसर कथा से कहते मिनिमम रहा दरकार सो वेरी मिनिमम रिसोर्सेस टू मीट एवरीबॉडीज नीड्स बट नॉट एनीबॉडीज वांट्स गांधी इंग्लैंड रे जो पाठ पढ़ुं इमर्सन जो कवि अच्छा अमेरिकन ट्रांसडेंटलिस्ट फिलोसोफर से समय से पढ़ुं पढ़ला परे सेल्फ रिलायंस एंड मोरल एनहांसमेंट कथा तांकरी पाखर से आसुची प्रिंसिपल ऑफ जस्टिस जो न्यायर कथा से डेविड थोरेन पाखर शिखुचंती ऑन द ड्यूटी ऑफ सिविल डिसोबीडियंस ये गोटे प्रबंध तांकरी पाखर गोटे साइंटिफिक कन्फर्मेशन से दौरान द नॉन वायलेंट मोड ऑफ एजिटेशन केमती करा जाय परिबो बिकॉज ओवर देयर डेविड थोरेन आर्ग्यूज that citizens should not permit their governments to overrule their consciences and that they have a duty to avoid allowing their acquaintances to enable the government to make them the agents of injustice. ओवररूल आमर कन्साइंस की जी कर प्रतिरोध करूँ केमी प्रतिरोध करूँ ना नॉन वायलेंट मोड ऑफ एजिटेशन करके स्ट्राइक करूँ बंद करूँ धारणा देवु ये सब जिन 4 नंबर देखते प्रिंसिपल ऑफ लव एज लॉ ऑफ लाइफ टॉल्स्टॉय पाखर से नहीं कनसेप्ट द किंगडम ऑफ गॉड इज विद इन यू ये बहीटी अति चमत्कार प्रभाव ऊपर पकई माय एक्सपेरिमेंट्स विथ ट्रूथ लिखुंट दिस बुक हैज ओवरवेलम्ड एंड लेफ्ट एन अबाइडिंग इंप्रेशन इन हिम द प्रिंसिपल ऑफ लव से शिखी ये जो प्रिंसिपल ऑफ लव टा कौन ना सत्य निष्ठा सत्यनिष्ठा सत्य आग्रह कारण सत्यटा से केमती भाव गॉड सिनोनिम बोली कहते हैं आम आगे देखा द प्रिंसिपल ऑफ लव जोटा नॉन वायलेंस एंड पैसिव रेजिस्टेंस नॉन वायलेंट मेथड्स दे हैव बीन वेरी पावरफुल टूल फॉर सोशल प्रोटेस्ट एंड रिवोल्यूशनरी सोशल एंड पॉलिटिकल चेंज ये प्रसंग में गोटे कथा मुझे चाहिए गोटे आप जानते लेटर टू ए हिंदू जोटि की टॉल्स्टॉय लिखुंट प्रोफेसर थे तारकनाथ दास तांकु से लिखुंट थ्रू नॉन-वायलेंस एंड पैसिव रेजिस्टेंस द इंडियन पीपल कैन गेन इंडिपेंडेंस फ्रॉम कॉलोनियल रूल से चिठीटा परवर्ती मुहूर्त में गांधी ताकू तार इंट्रोडक्शन लिखुंट टॉल्स्टॉय पाखर परमिशन नहीं करी से ताकू पब्लिश करछंती तेणु ता मध्य प्रभावित करछि महात्मा गांधी जीवन ऑन टू दिस लास्ट बोली गोटे बही अच्छी जे रस्किन कर ये मध्य अन्यतम प्रभाव महात्मा गांधी ऊपर द प्रिंसिपल ऑफ सोशल इकोनॉमी फिजिकल लेबर कथा डिग्निटी ऑफ लेबर कथा से शिखुंट फिजिकल लेबर इज कंसिडर्ड सुपीरियर टू इंटेलेक्चुअल वर्क एंड द लाइफ ऑफ द टीलर ऑफ द सॉइल एंड द हैंडक्राफ्ट्समैन इज कंसिडर्ड द लाइफ वर्थ लिविंग हाथ रे काम करबा निज काम निजे करबा गांधी एडॉप्टेड दिस फ्रॉम रस्किन along with the concept that stated that the good of the individual is contained in the good of all. गांधी कहते ये जो बहीटा को से कहते द ग्रेट बुक and it has influenced me beyond my imagination and transformed my life like anything. से लिखुंट my experiments with truth रे सोशल इकोनॉमिक जोटा गांधी गोटे बही अच्छी सर्वोदय तापर मध्य से लिखिंट सर्वोदय बहीटी यही प्रिंसिपल ऑफ सोशल इकोनॉमी बेस रे से लिखिंट जहाँ को आम कहते वेलबिंग ऑफ ऑल और अंत्योदय बोली कहते द अपलिफ्टमेंट ऑफ द लास्ट द आइडिया ऑफ सैक्रिफाइस ये मध्य अन्यतम कथा जोटा कि से सॉक्रेटिस पाखर नेले प्लाटो गोटे बही लिखिंट आपोलोजिया बोली जितेबाला सॉक्रेटिस कन्फेशन से करमती आपोलोजी को जो ट्रायल होते से कौन कहते एथेनियन फिलोसोफर्स विलिंगनेस टू lay down his life for the cause of his belief
Death should not be a reason to back down from one's objective. ଯେତେ ଯାହା ହେଇଯାଉ ସତ୍ୟ ପାଇଁ ଜୀବନ ଦେବା ପାଇଁ ପଡ଼ିଲେ ମଧ୍ୟ ଦେବେ। ତେଣୁ ଏଇଟା ସେ ସକ୍ରେଟିସ୍ଙ୍କ ପାଖରୁ ଯେ ଇଟ୍ ଇଜ୍ ଇନ୍ସ୍ପାୟାର୍ଡ ମହାତ୍ମା ଗାନ୍ଧୀ ଟୁ ଫର୍ମୁଲେଟ୍ ଇଜ୍ ସତ୍ୟାଗ୍ରହ ପ୍ରିନ୍ସିପଲ୍। ସକ୍ରେଟିସ୍ ଏଇଭଳି 6 ଜଣ ବ୍ୟକ୍ତିତ୍ୱ ଯିଏକି ମହାତ୍ମା ଗାନ୍ଧୀଙ୍କର ଜୀବନକୁ ଆମୂଳଚୂଳ ପରିବର୍ତ୍ତନ କରିଥିଲେ। ତା ଛଡ଼ା ତାଙ୍କର ଯାହାର ମଧ୍ୟ ସ୍ୱାଧ୍ୟାୟ ରହିଛି ଆଇଡ଼ିଆ ଅଫ୍ ସୋସିଆଲିଜମ୍, ସିଏ ଈଶାବାସ୍ୟ ଉପନିଷଦରୁ ନେଇଛନ୍ତି। ଏଇଟା ଭଗବାନଙ୍କର ସୃଷ୍ଟି, ଏଠି ଯାହା ସବୁ ହେଉଛି ଏଇ ସବୁ ଗୁଡ଼ାକ ହେଉଛି ଭଗବାନଙ୍କର। ପ୍ରଥମ ମନ୍ତ୍ରଟି ରହିଛି ଈଶାବାସ୍ୟମ୍ ଇଦମ୍ ସର୍ବମ୍ ୟତ୍ କିଞ୍ଚିତ୍ ଜଗତ୍ୟମ୍ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜେଥା ମା ଗୃଧଃ କସ୍ୟଚିତ୍ ଧନମ୍, କି ଅଲ୍ ଦ୍ୟାଟ୍ ଇଜ୍ ଦେୟାର ବିଲଙ୍ଗସ୍ ଟୁ ହିମ୍ ଓନ୍ଲି। ଏ ସବୁ ଜିନିଷ ଯାହା ପାଣି ପବନ ଗଛ ଲତା ଯାହା ଆମେ ସବୁ ଦେଖୁଛନ୍ତି ଏସବୁ ଗୁଡ଼ାକ ସେଇ ପ୍ରଭୁଙ୍କର। ଡୁ ନଟ୍ କ୍ଲିଙ୍ଗ ଅନ୍ ଟୁ ଏନିଥିଙ୍ଗ ବିକଜ ଅଲ୍ ଇଜ୍ ଇନ୍ ହିମ୍ ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ହି। ହେନ୍ସ ଜଷ୍ଟ ଲେଟ୍ ଗୋ ଆଣ୍ଡ ରିଜଏସ୍, ମାନେ ତ୍ୟାଗର କଥା କହୁଛନ୍ତି। କମ୍ପ୍ଲିଟ୍ ଲେଟ୍ ଗୋ, ଡିଟାଚମେଣ୍ଟ, ରିନାଉନ୍ସିଂର ପ୍ରତ୍ୟାହାର ଯେଉଁଟାକି ଆମେ ଜାଣୁଛନ୍ତି, ସେ କହୁଛନ୍ତି କି ପ୍ରତ୍ୟାହାର ଇଜ୍ ଦ କି। ପ୍ରତ୍ୟାହାର ସମସ୍ତଙ୍କୁ ଦେଇସାରିଲା ପରେ ଯାହା ବଳିଯିବ ସେଇଟା ହେଉଛି ମୋର, ବା ମୁଁ ସେତିକି ହିଁ ଭୋଗ କରିବି। ଆଇଡ଼ିଆ ଅଫ୍ ସୋସିଆଲିଜମ୍, ଯଦି ଏଇ କନସେପ୍ଟ ଚାହୁଁଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଯେଉଁ ବହୁବିଧ ପ୍ରତିଭା ରହିଛି ତା ଭିତରେ ଆମେ ଯେ ଶିକ୍ଷାକୁ କେବଳ ଆଲୋଚନା କରିଦେଲେ ଯେ ମହାତ୍ମା ଗାନ୍ଧୀକି ଆମେ ଆଲୋଚନା କରିଦେଲେ ତା ନୁହଁ। ମହାତ୍ମା ଗାନ୍ଧୀ ହିମସେଲ୍ଫ ଇଜ୍ ଦ ବିଗେଷ୍ଟ ଲାଇବ୍ରେରୀ ଅଫ୍ ଦ ୱାର୍ଲଡ। ତାଙ୍କୁ ଆଲୋଚନା ତ ମୋ ଭଳି ଲୋକ କରିପାରିବେ ନାହିଁ। ତା ଛଡ଼ା ଆଇଡ଼ିଆଜ ଅଫ୍ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ହେଲା ଭର୍ଚ୍ୟୁ, ଅର୍ଥ ହେଲା ପଲିଟି, କାମ ହେଲା ଲଭ୍, ମୋକ୍ଷ ହେଲା ଡିଟାଚମେଣ୍ଟ ଆକ୍ସନ୍। এইগুড়াকে ସେ କେଉଁଠୁ ପାଉଛନ୍ତି? ଭଗବତ ଗୀତାକୁ କହୁଛନ୍ତି ଗୀତା ମାଇ ଏଟର୍ନାଲ ମଦର। ତା ସହିତ ବୈଷ୍ଣବ ଭାବରେ ସେ ତୁଳସୀ ରାମାୟଣକୁ ମଧ୍ୟ ଅଧ୍ୟୟନ କରନ୍ତି। ଆପଣଙ୍କର ରାମଧୁନ ତାଙ୍କର ଡେଲି ଯେଉଁ ଶୁଣିବାଟା ଆମେ ପଢ଼ନ୍ତି, ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନେରେ। ନରସିଂହ ମେହତାଙ୍କର ଭଜନ, ତାକୁ ନ ଶୁଣିଲେ ତାଙ୍କର ସନ୍ଧ୍ୟା ହୁଏନି, ଦିନ ହୁଏନି। ଗୁଜରାଟୀ ବୈଷ୍ଣବ ହିମ୍ସ, ତା ସହିତ ବାଇବେଲ, କୋରାନ, ଏସବୁ ଗୁଡ଼ାକ ତାଙ୍କ ଜୀବନକୁ ପ୍ରଭାବିତ କରିଛି। ତା ସହିତ ଯେତେବେଳେ ଟଲଷ୍ଟୟଙ୍କର ଆଡ଼ଭାଇସ୍ରେ ସେ ଯେତେବେଳେ ଜେଲରେ ଥିଲେ ତାଙ୍କୁ ସେ ଚିଠି ଲେଖୁଛନ୍ତି କି ତାମିଲ କ୍ଲାସିକ୍ ଗୋଟେ ଅଛି ତିରୁକୁରାଲ ରହିଛି, ତିରୁକୁରାଲ ସାକ୍ରେଡ୍ କପ୍ଲେଟ୍ସ, ଧର୍ମ ଅର୍ଥ କାମ ଉପରେ ଲେଖାଯାଇଥିବା କିଛି କବିତା ଯାହାର ଟ୍ରାନ୍ସଲେସନ୍ ମୋର୍ ଦେନ୍ 40 ଲାଙ୍ଗୁଏଜେସ୍ ଅଫ୍ ଦ ୱାର୍ଲଡରେ ହେଇଛି। ତାକୁ ମଧ୍ୟ ଆମ ଓଡ଼ିଆ ଭାଷାରେ ମଧ୍ୟ ଚିତ୍ତରଞ୍ଜନ ଦାସ ଟ୍ରାନ୍ସଲେଟ୍ କରିଛନ୍ତି, ଆପଣ ତାକୁ ମଧ୍ୟ ପଢ଼ିପାରିବେ। ଗାନ୍ଧିଜୀ ୱାଜ୍ ଗ୍ରେଟଲି ଟଚ୍ଡ ବାଇ ଦିସ୍ ତାମିଲ ଲିଟରେଚର। ଏଇ ସବୁ ଭିତରେ ଆମେ କ'ଣ ଦେଖିଲେ? ଟ୍ରୁଥ୍, ଟଲରେନ୍ସ, ସାକ୍ରିଫାଇସ୍, ଜୟ ଆଣ୍ଡ ଦ ନନ୍ ଭାଉଲେଣ୍ଟ ରିଜେକ୍ସନ୍ ଅଫ୍ ଟାଇରାନି। ଏସବୁ ଗୁଡ଼ାକ ଦ ଭେରି ସବଷ୍ଟାନ୍ସ ଅଫ୍ ଏ ସକ୍ସେସଫୁଲ୍ ଲାଇଫ୍ ଅଫ୍ ଗାନ୍ଧୀ। ଗାନ୍ଧୀଙ୍କର ଜୀବନଟା ଯେତେ ବିରାଟ, ତାଙ୍କର ମଧ୍ୟ ଆଇଡ଼ିଆଲ୍ସ ଗୁଡ଼ାକ ସେତିକି ଅତି ବଳିଷ୍ଠ। ଗାନ୍ଧୀଙ୍କ ହାତରେ ବଡ଼ ଅସ୍ତ୍ର ହେଉଛନ୍ତି କ'ଣ? ସତ୍ୟ ଆଉ ଅହିଂସା। ଏଇ ନନ୍ ଭାଉଲେନ୍ସ, ଅହିଂସା ଇଜ୍ ୱାନ୍ ଅଫ୍ ଦ କାର୍ଡିନାଲ ଭର୍ଚ୍ୟୁଜ୍ ଆଣ୍ଡ ଆନ୍ ଇମ୍ପୋର୍ଟାଣ୍ଟ ଟେନେଟ୍ ଅଫ୍ ସବୁ ଜାଗାରେ ଲେଖା ହେଇଛି। ଜୈନିଜମ୍, ହିନ୍ଦୁଇଜମ୍, ବୁଦ୍ଧିଜମ୍, ଇଟ୍ ହାଜ୍ ଏ ମଲ୍ଟି ଡାଇମେନ୍ସନାଲ ଆଇଡ଼ିଆ। ହିଂସା ନ କରିବା ହିଁ ଅହିଂସା। ଏଇଟାକୁ କେମିତି ବୁଝାଯିବ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଜଣେ ଅନ୍ୟାୟ କରୁଛି, ଆପଣ ଠିଆ ହେଇକି ଦେଖୁଛନ୍ତି, ତାମାନେ ଆପଣ ହିଂସାକୁ ସପୋର୍ଟ କରୁଛନ୍ତି। ଗାନ୍ଧୀଙ୍କର ଏଇଟା ହେଉଛି ଯୁକ୍ତି। ତେଣୁ ଯଦି ସତ୍ୟରେ ଜଣେ ଅଛି, ତାକୁ ଆପଣ କେମିତି ଭାବରେ ସପୋର୍ଟ କରିବେ, ତା ପାଇଁ କେମିତି ଠିଆ ହେବେ। ଗାନ୍ଧୀଙ୍କୁ ସେତେବେଳେ ବହୁତ ରିଜେକ୍ଟ କରାଯାଇଛି କି ଜଣେ ହିରୁ ଲୋକ ହିଁ ଅହିଂସା ଦିଗରେ ଆଗାଏ। ମହାତ୍ମା ଗାନ୍ଧୀ କହିଲେ ନୋ, ନନ୍ ଭାଉଲେନ୍ସ ଆଇ ଟିଚ୍ ଇଜ୍ ଆକ୍ଟିଭ ନନ୍ ଭାଉଲେନ୍ସ ଅଫ୍ ଦ ଷ୍ଟ୍ରଙ୍ଗେଷ୍ଟ, ବଟ୍ ଦ ୱିକେଷ୍ଟ କ୍ୟାନ୍ ପାର୍ଟେକ୍ ଇଟ୍ ୱିଦାଉଟ୍ ବିଙ୍ଗ ୱିକର। ଜଣେ ୱିକେଷ୍ଟ ଲୋକ ମଧ୍ୟ ଯଦି ନନ୍ ଭାଉଲେନ୍ସକୁ ଆପଣେଇବ ତାହେଲେ ସିଏ ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଗୋଟେ ଲୋକ ଉପରୁ ରାଗିଛନ୍ତି ଏବଂ ତା ଆଗରେ ହସିକରି ତାକୁ ନମସ୍କାର ହେଉଛନ୍ତି, କଥା କହୁଛନ୍ତି, ତାମାନେ ଆପଣ ହିଂସା କରୁଛନ୍ତି। ଅହିଂସାର ଲୋକ ନୁହଁ। ସେ କହୁଛନ୍ତି ବେଟର ଯଦି ଏଇଭଳି ଭାବରେ ଅନ୍ତଃକରଣରେ ତମର ହିଂସା ରହିଛି, and to put out the cloak of non-violence to cover importance. An error does not become truth by reason of multiplied propagation, nor does a truth become error because nobody sees it. Truth stands even if there be no public support. It is self-sustained. ସତ୍ୟ ସେ ଆପଣା ଛାଏଁ ପ୍ରକଟ ହେବ, ତାକୁ ପ୍ରକଟ କରିବା ପାଇଁ କୌଣସି ସପୋର୍ଟ ଦରକାର ନାହିଁ।
ଆଉ ଗଡଙ୍କର ପରିଭାଷା ଦେଇକରି କହୁଛନ୍ତି ବିଫୋର ଦ ଥ୍ରୋନ୍ ଅଫ୍ ଦ ଅଲ୍ ମାଇଟି ମ୍ୟାନ୍ ୱିଲ୍ ବି ଜଜ୍ଡ ନଟ୍ ବାଇ ହିଜ୍ ଆକ୍ଟସ୍ ବଟ୍ ବାଇ ହିଜ୍ ଇଣ୍ଟେନ୍ସନ୍ସ। ଆପଣଙ୍କର ଉଦ୍ଦେଶ୍ୟ ହିଁ ଭଗବାନ ଜାଣିପାରନ୍ତି। ଯଦି ଉଦ୍ଦେଶ୍ୟ ଆପଣଙ୍କର ମହତ୍ ରହିଛି ତାହେଲେ ୟୁ ୱିଲ୍ ବି ରିୱାର୍ଡେଡ୍। ଫର୍ ଗଡ୍ ଏଲୋନ୍ ରିଡ୍ସ ଆୱାର ହାର୍ଟସ୍। ଏତିକି ଭଗବତ ବିଶ୍ୱାସ ଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧୀ କହିଲେ ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଲେଟ୍ ଦ ଫର୍ଷ୍ଟ ଆକ୍ଟ ଅଫ୍ ଏଭ୍ରି ମର୍ଣ୍ଣିଂ ବି ଟୁ make the following resolve of the day: I shall not fear anyone on earth, I shall fear only God. Then God fearing ହେଲେ ବା ଭଗବାନରେ ବିଶ୍ୱାସ କଲେ ଆପଣ କୌଣସି ପାପ କରିପାରିବେନି ବୋଲି ମହାତ୍ମା ଗାନ୍ଧୀଙ୍କର ଆଡଭାଇସ୍। The purpose of life is undoubtedly to know oneself. We cannot do it unless we learn to identify ourselves with all that lives. ଭଗବାନଙ୍କର ପରିଭାଷା ସେ କହୁଛନ୍ତି sum total of that life is God. ଗୋଟେ କଲେକ୍ଟିଭ କନସିୟସନେସକୁ ସେ କହୁଛନ୍ତି ଗଡ୍। ଗଡ୍ ହାଜ୍ ନୋ ରିଲିଜନ୍। ତାଙ୍କୁ ଅନେକ ଚେଷ୍ଟା କରାଯାଇଛି ବୁଦ୍ଧିଷ୍ଟ ହେଇଯାଆନ୍ତୁ, କିଏ କହୁଛନ୍ତି ସେ ଖ୍ରୀଷ୍ଟିଆନ ହେଇଯାଆନ୍ତୁ, କିଏ କହୁଛନ୍ତି ସେ ଜୈନ ଧର୍ମରେ ହିଁ ରୁହନ୍ତୁ, କିନ୍ତୁ ସିଏ ଆପଣେଇ ନେଇଛନ୍ତି ବୈଷ୍ଣବିଜମକୁ, ହିନ୍ଦୁଇଜମକୁ ଆପଣେଇଛନ୍ତି। କିନ୍ତୁ ମନ୍ଦିରରେ ଯାଇକି ମଧ୍ୟ ସେ କୋରାନ ପାଠ କରିଛନ୍ତି ଏବଂ ତାଙ୍କୁ ଅବଜେକ୍ସନ୍ ମଧ୍ୟ ସେଠି ହେଇଛି। ତେଣୁ ଏଇଭଳି ବ୍ୟକ୍ତିତ୍ୱ ସେ ଥିଲେ। ସୋ ଗଡ୍ ହାଜ୍ ନୋ ରିଲିଜନ୍। ଭଗବାନଙ୍କୁ କୌଣସି ରିଲିଜିଅନ୍ ସାଙ୍ଗରେ ତଥାକଥିତ ଧର୍ମ ବା ମତ ସାଙ୍ଗରେ ସେ ଯୋଡ଼ି ନାହାନ୍ତି। ସେ କହୁଛନ୍ତି ଟ୍ରୁଥ୍ ଇଜ୍ ଗଡ୍। ଦେର୍ ଇଜ୍ ନୋ ଗଡ୍ ହାୟର ଦେନ୍ ଟ୍ରୁଥ୍। ଦିସ୍ ଇଜ୍ ଦ ଫିଲୋସଫି। ଓଭରଅଲ୍ ଫିଲୋସଫି ଆମେ ଯଦି ଦେଖିବା ନନ୍ ଭାଓଲେନ୍ସ ଟ୍ରୁଥ୍ ଅଲମାଇଟି, ୟା ପରେ ଏମିତି ଭାବରେ ସେ ବକ୍ତବ୍ୟ ରଖିଛନ୍ତି। ଏବେ ଆମେ ଦେଖିବା ଗାନ୍ଧିଜି's କନସେପ୍ଟ ଅଫ୍ ଏଜୁକେସନ୍ ହାଜ୍ ଟୁ ଫୋଲ୍ଡ ଏମ୍ସ। ଗୋଟେ ହେଲା ଇମିଡ଼ିଏଟ୍ ଏମ୍, ଗୋଟେ ହେଲା ଅଲ୍ଟିମେଟ୍ ଏମ୍। କ'ଣ ସେ କହିଛନ୍ତି? ଭୋକେସନାଲ ଏମ୍ କଥା କହିଛନ୍ତି। ଇମିଡ଼ିଏଟ୍ ଏମ୍ ଯଦି ପେଟ ନ ପୁରୁଛି ତାହେଲେ କି ଶିକ୍ଷା ହେଇଛି? ଏଜୁକେସନ୍ ନଟ୍ ଟୁ ବି ଫର୍ ଦେମ୍ ମିନ୍ସ ଚିଲଡ୍ରେନ୍ ଏ କାଇଣ୍ଡ ଅଫ୍ ଇନ୍ସୁରାନ୍ସ ଅଗେନ୍ଷ୍ଟ ଅନଏମ୍ପ୍ଲୟମେଣ୍ଟ। ସେଇ ଶିକ୍ଷା କରିବା ଦରକାର ଯେଉଁଥିରେ କି ପେଟ ପାଟଣା ହେଇପାରିବ, ଉପାସ ଭୋକରେ ରହିବ ନାହିଁ। ତାକୁ ସେ କହୁଛନ୍ତି ଭୋକେସନାଲ ଏମ୍। ଏଜୁକେସନ୍ ଫର୍ ସେଲ୍ଫ ରିଲାଏନ୍ସ and capacity to earn one's livelihood as the main aim of education. ତାପରେ ଦ୍ୱିତୀୟ ହେଲା cultural aim. I attach more importance to cultural factor of education than its literacy factor. Culture is a primary and basic thing which the girls should receive from school. Number 3 character aim. Gandhiji regarded character formation as the suitable foundation of education. एटी character माने से कहउचंती like courage, strength, conviction, righteousness, purity in personal life, self-restraint and service of humanity. And one more, perfect development aim, जेटा कि हम all round development of the personality बोली कहउचंती. True education is that which draws out and stimulates the spiritual, intellectual, physical faculties of the children. Ultimate aim टा कौन? Self realization. और जोटा कि समम बनम हला spiritual freedom, the merger of the finite being into the infinite. एकत्व, oneness, harmonious blending of individual and social aim. A nation cannot advance without the units. କୌଣସି ଦେଶର ବିକାଶ ହେଇପାରିବ ନାହିଁ ତା ଭିତରେ ଥିବା ଲୋକମାନଙ୍କର ଯଦି ବିକାଶ ହେଇପାରି ନାହିଁ. Because a nation is composed of its units. An individual cannot advance without the nation of which is a part. ତେଣୁ ପାର୍ଟ ଆଉ ହୋଲ୍ ଦୁଇଟା ହାଙ୍କର ବିକାଶ ହେଉଛି, they are complementary. It's a harmonious blending of individual and social aim. What are the chief tenets of Gandhi's new educational policy? Basic education were the commission. ତା ଭିତରେ ନିଷ୍କର୍ଷ ହେଲା there should be free and compulsory primary education. 7 ରୁ 14 ବର୍ଷ ପର୍ଯ୍ୟନ୍ତ ଗାନ୍ଧୀଙ୍କର ଆଡଭାଇସ୍ ଥିଲା. The education should be craft centered. କେମିତି ଅନଏମ୍ପ୍ଲୟମେଣ୍ଟକୁ ବା ସେଲ୍ଫ ରିଲାଏଣ୍ଟ କେମିତି ହେଇପାରିବ. ଇଟ୍ ସୁଡ୍ ବି ସେଲ୍ଫ ସପୋର୍ଟିଂ. ଇଟ୍ ସୁଡ୍ ବି ଗିଭେନ୍ ଇନ୍ ମଦର ଟଙ୍ଗ, ମାତୃଭାଷାରେ କେମିତି ଶିକ୍ଷା ଦିଆଯାଇପାରିବ. ଇଟ୍ ସୁଡ୍ ବି ବେସ୍ଡ ଅନ୍ ନନ୍ ଭାଓଲେନ୍ସ, ଅହିଂସା ମାର୍ଗରେ କେମିତି ଶିକ୍ଷା ଦିଆଯାଇପାରିବ. ମୋଟାମୋଟି ଦେଖିବା ପାଇଁ ଗଲେ ଯେଉଁ ନଈ ତାଲିମ ରହିଛି, ବେସିକ୍ ଏଜୁକେସନ୍ ଯାହାକୁ ଆମେ ଜାଣୁଛନ୍ତି ଅନ୍ୟ ଭାଷାରେ, ହରିଜନରେ 1923 ମସିହାରେ ମହାତ୍ମା ଗାନ୍ଧୀ ଲେଖୁଛନ୍ତି ବାଇ ଏଜୁକେସନ୍ ଆଇ ମିନ୍ an all-round drawing out of the best in child and man, body, mind and spirit. ଜଣେ ଏକ୍ସପେରିମେଣ୍ଟର ଭାବରେ ଗାନ୍ଧୀ ସମସ୍ତ ଜିନିଷକୁ ନିଜ ଜୀବନରେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଯେଉଁଠି ଗ୍ରହଣ ନ କରିଛନ୍ତି ତାକୁ ସେ ଅନ୍ୟମାନଙ୍କୁ ଆଡଭାଇସ୍ କରୁନାହାନ୍ତି.
କରିକି ଦେଖିଛନ୍ତି ନିଜେ ଚରଖାରେ ଲୁଗା କାଟିକି ପିନ୍ଧିବା ଏଇସବୁ ଜିନିଷ ତାଙ୍କର କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍ କଥା ଦର୍ଶାଉଛି। କରିକୁଲମ୍ ଗାନ୍ଧୀ କ'ଣ କହୁଛନ୍ତି? ଲାଇଫ୍ ସେଣ୍ଟର୍ଡ ଆଣ୍ଡ ଆକ୍ଟିଭିଟି ସେଣ୍ଟର୍ଡ କରିକୁଲମ୍ where knowledge and skill ଦୁଇଟା ଜିନିଷ ରହିବ are imparted through self-supporting productive craft. The basic reading, writing, arithmetic, science and patriotism এই ଜିନିଷ ହେଉଛି ତାଙ୍କର basic of curriculum. The emphasis was more on 3 H, hand, head and heart, and 3 R, writing, reading and arithmetic. Basic craft re agriculture, spinning, weaving. Mother tongue re शिक्षा. Mathematics useful for craft and community life. Social studies, social and economic life of the community, culture and community history of craft, etc. General science, nature study, zoology, physiology, hygiene, physical culture, anatomy. ତା ସହିତ ଡ୍ରଇଂ ଆଣ୍ଡ ମ୍ୟୁଜିକ୍ ଯେଉଁଟାକି ନ୍ୟାଚୁରାଲିଜିମ୍ର ମଧ୍ୟ ଆଡ଼ଭାଇସ୍ ରହିଛି। ତେଣୁ ଇଏ ହେଉଛି କରିକୁଲମ୍ ମହାତ୍ମା ଗାନ୍ଧୀଙ୍କର ଏଜୁକେସନାଲ ଇମ୍ପ୍ଲିକେସନ୍ସ ଆମେ ଦେଖୁଛନ୍ତି। ତାପରେ ମେଥଡ୍ସ ଅଫ୍ ଟିଚିଂରେ କ'ଣ କହୁଛନ୍ତି? ଲେକ୍ଚର, କ୍ୱେଶ୍ଚନିଂ, ଡିସ୍କସନ୍ ମେଥଡରେ ପାଠ ପଢ଼ାଯାଉ। ଟୁ ଆଚିଭ୍ ମେଣ୍ଟାଲ ଡେଭଲପମେଣ୍ଟ, ଟ୍ରେନିଂ ଅଫ୍ ସେନ୍ସେସ୍ and parts of body should be given. Oral instruction, personal study ପାଇଁ reading should precede the teaching of writing. Before teaching of alphabet, art training should be given. More opportunities should be given for learning by doing. Pragmatist. Encouragement should be given to learning by experience or naturalism. Correlation should be established in the teaching methods and learning experiences. Mother tongue to be the medium of instruction. Productive craft as the basic of all education. Teaching through creative and productive activities. Learning by living, service, participation, self-experience. All syllabi should be woven around vocational training because unemployment jimti न रहे। यारी ऊपर थिला तांकर मेथड ऑफ टीचिंग। तापर रोल ऑफ टीचर केमते रहइबो? टीचर्स टू टीच बाय एग्जांपल देन बाय प्रिसेप्ट करिक देखेबे। ही अपोज्ड कॉर्पोरल पनिशमेंट, शारीरिक जातना दिया जीवन है पिला माननको। टीचर मस्ट बी वेल ट्रेन्ड, a man of character, symbol of values, well disciplined, unique personality, cultured and having a good mentality. Teacher should be a guide, mentor, guru for imparting knowledge to the students. Concept of discipline. His concept of discipline is based on self-control. Self-control by inner discipline ta sabute bada discipline, which leads to social discipline. Because society and individual are the parts and wholes. Feeling among the individuals to make them useful and responsible citizen of the country. कौन यूनिक कंट्रीब्यूशन रही एजुकेशन प्रति गोटे समरी देखा। स्कीम ऑफ एजुकेशन बेस्ड अपन द एसेंशियल वैल्यूज ऑफ इंडियन कल्चर एंड सिविलाइजेशन। कौन से जगार कॉपी करके आनिकरी सिलेबस तैयारी करबा नुह, इंडियन कल्चर और सिविलाइजेशन को लक्ष्य करिकरी आमे एजुकेशन रो स्कीम तैयारी करबा। वेरी कॉम्प्रिहेंसिव एंड प्रैक्टिकल सिस्टम ऑफ एजुकेशन suited to genius of our country. The use of handicraft, not only as a productive work, but as a pivot round which the teaching of different subjects should be undertaken. प्रत्येक विषयटा से handicraft रा चारि पाखरे घुरिबा दरकार। A practical scheme of education based on the principles of equity, social justice, non-violence, human dignity, economic well-being and cultural self-respect. The method of teaching suggested by Gandhiji is highly pragmatic and pedagogically sound. The basic scheme of education was a practical solution for rural unemployment. Gandhiji succeeded in presenting a type of education which can provide the necessary economic self-sufficiency and self-reliance. Demerits madhya rahichi boli critics mane कहउछन्ति। ताकु मध्य जानिबा आमे परीक्षा दृष्टिकोणरू। The overemphasis of crafts, productive activity has been often criticized as child labor भावरे ताकु से आरोप करा जाइछि। Overemphasis of crafts, खाली पिला माने काम करिवे। The basic scheme overlooked the possibilities of higher intellectual development of children. खाली क्राफ्ट रहि गला हायर एजुकेशन, हायर इंटेलेक्चुअल डेवलपमेंट हेइ परिबो नाही। Making handicraft as nucleus of teaching has resulted in enormous wastage of material as small children are not in a position to produce anything worthwhile. छोट पिलांका हाथ रे बहुत गुडा जिनस धरै देले से नष्ट करिवे एवं वेस्टेज हेइ जिवो।
Schools would degrade as a trade center. से स्कूल टाକୁ କ'ଣ ଟିକେ manufacturing unit ଭାବରେ କରିଦେଲେ. It is not up to the aspirations of the new generation of a digitalized world. ତେଣୁ ଗୋଟେ digitalized world ଭିତରେ ଖାଲି କ୍ରାଫ୍ଟ କୁ ନେଇକି ଚାଲି ହେବ ନାହିଁ. ତେଣୁ ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର ବ୍ରିଫଲି ଆମେ ଡିସ୍କସ୍ କଲେ. ଆଶା ଆପଣମାନେ ସେସନକୁ ବାରମ୍ବାର ଦେଖିବେ ଏବଂ ତାକୁ ନିଜ ଜୀବନରେ ପ୍ରତିଫଳିତ କରିବାକୁ ଚେଷ୍ଟା କରିବେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ. ତା ସହିତ ପରୀକ୍ଷାରେ କେମିତି ଇଏ ଆପଣଙ୍କୁ ସାହାଯ୍ୟ କରିପାରିବ ଆପଣ ତାକୁ ବାରମ୍ବାର ଦେଖିଲେ I hope कि ये निश्चय साहाଯ୍य करे. So thank you very much. You are watching it for the first time. Upschooling Jibishwar. Please subscribe my channel. Thank you very much.